ଓଡ଼ିଶା ଆକାଶରେ ବିକାଶର ସୂର୍ଯ୍ୟୋଦୟ। ଜନନାୟକ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟିରେ ଏବେ ଶିଳ୍ପ ସମୃଦ୍ଧ ହେବ ଆମ ଓଡ଼ିଶା ମାଟି। ନମସ୍କାର ଓଡ଼ିଶା। ଓଡ଼ିଶାର ଶିଳ୍ପ ଇତିହାସରେ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ପ୍ରଗତିର ମହାଯଜ୍ଞ। ଖୋର୍ଦ୍ଧାର ଭୂଇଁପୁର ମାଟିରୁ ସାରା ଓଡ଼ିଶାକୁ ବାର୍ତ୍ତା ଦେଇଛନ୍ତି ଜନପ୍ରିୟ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରମାଣ କରିଛନ୍ତି ଯେ ଏ ସରକାର କେବଳ କଥା କୁହେ ନାହିଁ, କାମ କରି ଦେଖାଏ। ଏହି ପ୍ରକଳ୍ପଗୁଡ଼ିକ କେବଳ କଳକାରଖାନା ନୁହେଁ, ବରଂ ଆମ ଯୁବଶକ୍ତିଙ୍କ ପାଇଁ ନିଯୁକ୍ତିର ଏକ ବିରାଟ ପେଣ୍ଠସ୍ଥଳୀ। ମୋହନ ଚରଣ ମାଝୀଙ୍କ ସଂକଳ୍ପରେ ଏବେ ଓଡ଼ିଶା ଦ୍ୱିତୀୟ ଶିଳ୍ପ ବିପ୍ଳବର ମଙ୍ଗ ଧରିଛି। ଲକ୍ଷ୍ୟ ଅତି ସ୍ପଷ୍ଟ, ଓଡ଼ିଶାକୁ ପୂର୍ବ ଭାରତର ମ୍ୟାନୁଫାକ୍ଚରିଂ ହବ୍ କରିବା। ଡବଲ ଇଞ୍ଜିନ୍ ସରକାରର ସାରଥୀ ମୋହନ ଚରଣ ମାଝୀଙ୍କ ଦିଗଦର୍ଶନରେ ଅଟଳ ଏକ୍ସପ୍ରେସୱେ ଓ ନମୋ ଏକ୍ସପ୍ରେସୱେ ଭଳି ମେଗା ପ୍ରକଳ୍ପ ଆମ ଅର୍ଥନୀତିର ମେରୁଦଣ୍ଡ ସାଜିବ। ଆତ୍ମନିର୍ଭର ଭାରତ ଗଠନରେ ଓଡ଼ିଶାର ଭାଗିଦାରୀକୁ ଆହୁରି ମଜବୁତ କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ। ପ୍ରତିଟି ଓଡ଼ିଆଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଅହରାତ୍ର ପରିଶ୍ରମ କରୁଥିବା ବ୍ୟକ୍ତିତ୍ୱ ହେଉଛନ୍ତି ମୋହନ ଚରଣ ମାଝୀ। ଶିଳ୍ପ ସଂସ୍ଥାମାନଙ୍କ ସହ ସମନ୍ୱୟ ରକ୍ଷା କରି ଏକ ସମୃଦ୍ଧ ଶିଳ୍ପ ଭିତ୍ତିଭୂମି ଗଢ଼ିବା ପାଇଁ ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ଆଗାମୀ ଦଶନ୍ଧିକୁ ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ଯୁଗରେ ପରିଣତ କରିବ। ତେବେ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସହ ପାଦରେ ପାଦ ମିଶାଇ 2047 ସୁଦ୍ଧା ଏକ ବିକଶିତ ଓ ସଶକ୍ତ ଓଡ଼ିଶା ଗଠନ କରିବା। ବିକଶିତ ଓଡ଼ିଶା, ଗର୍ବିତ ଓଡ଼ିଆ। ନମସ୍କାର, ଜୟ ଜଗନ୍ନାଥ।